ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଓଁ ନମଃ ଶିବାୟ। ଆଜି ହେଉଛି ଶ୍ରାବଣ ସେକେଣ୍ଡ ପାଳି, ସୋମବାର ଥିଲା। ସକାଳେ ତ ମନ୍ଦିର ପଳେଇ ଆସିଥିଲୁ, କିନ୍ତୁ ବ୍ଲଗ୍ଟା ମୁଁ ଏଇଠି ପୁଣି ଷ୍ଟାର୍ଟ କରିଦେଲି। ତାହେଲେ କ'ଣ କରିଛି ଦେଖିବା ଚାଲନ୍ତୁ। ଆଜି ମୋ ସ୍ୱାମୀଙ୍କର ଫରମାଇଶ ଥିଲା ଯେ ସେକେଣ୍ଡ ପାଳି ଯେହେତୁ ମୋତେ କିଛି ନ ଖାଇବା ପାଇଁ ଦବ। କ'ଣ ନା ଜିରା ରାଇସ୍। ଜିରା ରାଇସ୍ ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଚାଉଳ ନେଇଯାଇଛି ମାପିକି। ମୋର ଯେତିକି ଖାଇବା କଥା ମୁଁ ନେଇଛି ଚାଉଳ। ଏଠି 2 କପ୍ ଚାଉଳ ମୁଁ ନେଇଯାଇଛି। ତାକୁ ଟିକେ ଆପଣ ଚାହିଁଲେ ଭିଜେଇ ଦେଇପାରିବେ, ନା ସେମିତି ବି କରିପାରିବେ। କିନ୍ତୁ ସ୍ୱାମୀଙ୍କ ଇଚ୍ଛାକୁ ଯେହେତୁ ଆମକୁ କରିବାକୁ ହବ, ତେଣୁକରି ଏଠି ମୁଁ ଜିରା ରାଇସ୍ କରିବା ପାଇଁ ନେଇଯାଇଛି ଏଇ ଚାଉଳ। ତାପରେ ଦେଖନ୍ତୁ, ଚାଉଳ ଭାତ ଅଲରେଡ଼ି ହେଇସାରିଛି, 90 ଭାଗ ଭାତ ହେଇଯାଇଛି। ପ୍ରଥମେ ଭାତ ରାନ୍ଧି ଦେଇଥିଲି। ଭାତ ହେଲା ପରେ ଜିରା ରାଇସ୍ କରିଛି। ଆଉ ମୋ ସ୍ୱାମୀ ବି ଖାଇକି ବହୁତ ଖୁସି ହେଇଥିଲେ ଆଉ କହିଲେ ତ ବହୁତ ବଢ଼ିଆ ହେଇଛି। ତା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଭାତ ହେଇସାରିଲା ପରେ ଦେଖନ୍ତୁ, କାଜୁ ନେଇଛି। ଆଉ ଯେହେତୁ ଜିରା ରାଇସ୍ ତା ନା, ତେଣୁ ଜିରା ନେଇଛି। ଏଠି ନେଇଛି ଲଙ୍କା କାଟିକି ନେଇଛି। ଆଉ ଇଏ ହେଲା ଗୋଲମରିଚ, ତେଜପତ୍ର, ଡାଲଚିନି, ଲବଙ୍ଗ। ବାସ୍, ଏତିକି ଜିନିଷ ଏହା। ତାପରେ ଘିଅ କିମ୍ବା ତେଲରେ କରିପାରିବେ। ଆଉ ତା ପାଇଁ ହେଇଛି ଡାଲମା। ସୋମବାର ଯେହେତୁ ଏସବୁ ଜିନିଷ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ମୁଁ ସମ୍ପୂର୍ଣ୍ଣ ରେସିପିଟା ମୁଁ ରୋଷେଇ ୱିଥ୍ ମାନସରେ ଛାଡ଼ିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖା ଜିରା ରାଇସ୍ କି ଡାଲମା। ମୁଗ ଡାଲିର ଡାଲମାଟେ କରିଦେଇଛି। ବାସ୍, ଏତିକି। ଆଜି ସ୍ୱାମୀଙ୍କର ମନ ପୁରା ଖୁସି ହେଇଯିବ ଡାଲମା ଆଉ ଖାଇବା ପାଇଁ। ଦେଖନ୍ତୁ, ତାକୁ ମୁଁ ଟିକେ ସଜେଇ ଦେଇଛି, ଗୋଟେ ପଦାରେ ସଜେଇଦେଲି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ କହିଦେଇଛି, ଆପଣଙ୍କ ୟୁଟ୍ୟୁବ କିମ୍ବା ଫେସବୁକରେ ଦେଖିଦେବେ। ରୋଷେଇ ୱିଥ୍ ମାନସ ମାରିଦେଲେ ସବୁତକ ଆସିଯିବ, ଦେଖିପାରିବେ। ଏବେ ଆସିଗଲେ ଦେଖନ୍ତୁ, ସେ ଭାତକୁ ମୁଁ ଯୋଉଟାକୁ ସର୍ଭ କରିଥିଲି, ମାନେ ସଜେଇଥିଲି ରେସିପି ପାଇଁ, ତାକୁ ଏବେ ମୋ ଝିଅ ତାର ଖାଇବ। ଦେଖନ୍ତୁ, ମୋ ଝିଅ ବି ଆସିଲା ଖାଇବା ପାଇଁ। ଆଉ ତାକୁ ମୁଁ ପଚାରିଥିଲି କେମିତି ହେଇଛି। ମୋ ଝିଅ କହିଲା ବହୁତ ଭଲ ହେଇଛି, କିନ୍ତୁ ସେ ମତେ ମାଗିଲା ଆଉ ଟିକେ ଦହି। ସେ ବି ଦହି ସହିତ ଖାଇଥିଲା, ଡାଲମା ସହିତ ଦହି। ସେ ଟିକେ ଲଙ୍କା ଟିକେ ଖାଏ, ତେଣୁ ଲଙ୍କା ଟିକେ ଖାଇଲା। ଏବେ ମହାରାଣୀ ଟିକେ ଖାଇଦେଲେ। ପଚାରିଲି କେମିତି ହେଇଛି। ନା, ଭଲ ହେଇଛି, ଭଲ ହେଇଛି। ସିଧା ତ କହିଲା ଭଲ ହେଇଛି। ଆଉ ମୁଁ ତାକୁ କହିଲି ସେ ପୁଦିନା ବି ଖାଇଦେ, ବହୁତ ବଢିଆ। ଏବେ ଦେଖନ୍ତୁ, ଟାଇମ୍ ପୁରା 2ଟା ହେଇଗଲା। ସ୍ୱାମୀ ଯାଇଥିଲେ ଭୁବନେଶ୍ୱର, ପଳେଇ ଆସିଲେ। ତା ସହିତ ସେ କହିଲେ ଟିକେ କଚମ୍ବର ଟିକେ କରିବା, କିନ୍ତୁ କାକୁଡ଼ି ନାହିଁ ନା। କହିଲେ ତମେ ଦିଅ, ଖାଲି ଦହି ସହିତ ମୁଁ ଖାଇଦେବି। ଦହିରେ ଲଙ୍କା ତ ମେଞ୍ଚେ ଚକଟି ଦେଲେ, ଆଉ ତାକୁ ମୁଁ ଆଉ କିଛି ଖାଇଲି ନାହିଁ। ଏତେ ରାଗ ଭୀଷଣ ହେଇଗଲା ଯେ ମୁଁ ଆଉ ଖାଇପାରିଲି ନାହିଁ। ସେ ତାଙ୍କର ଖାଇଲେ ତ, କିନ୍ତୁ ପଚାରୁଥିଲେ କେମିତି ନା, ଭଲ ହେଇଛି କହୁଥିଲେ। ଯାହା ବି ଆଉ ସରିଗଲା। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ବାପ ଝିଅ ବସିଗଲେ, କହିଲେ ଆମେ ଟିକେ ପକୁଡ଼ି ଖାଇବୁ। ସ୍ୱାମୀ କହିଲେ, ତମେ ଜାଣିନ, ଏଇଠି ଗୋଟେ ଜଳଖିଆ ଦୋକାନ ଅଛି, ତା ପକୁଡ଼ି ବହୁତ ବଢ଼ିଆ, ମୁଁ ନିଜେ ପକୋଡ଼ି ପ୍ରସ୍ତୁତ କରିଦେବି। ସେଥିରେ ସୋଡ଼ା ଫୋଡ଼ା ଦେଇକି ସେ ପକୋଡ଼ି କରିଦେଲେ। ବାସ୍, ରେଡ଼ି ହେଇଗଲା। ଏବେ ତେଲରେ ଛାଣିଦେଲେ ପକୋଡ଼ି। ଆଉ ବାପ ଝିଅ, ମୋ ଝିଅ କହିଲା, ବାବା, ଟିକେ ବୋଇତାଳୁ ପକାଇଦେବା। ବାପ ଝିଅ ମିଶିକି ପକୋଡ଼ି ଗୋଟେ ଛାଣିଦେଲେ, ପକୋଡ଼ି ଖାଇଦେଲେ। ତାପରେ ରାତି ହେଇଗଲା। ରାତିରେ ଆମେ ଆଉ କ'ଣ ଖାଇବୁ? ଯେହେତୁ ସୋମବାର ଅଛି, ତେଣୁକରି ମୁଁ ଯେଉଁ ନଡ଼ିଆ ଆମର ଆସିଥିଲା, ସେ ନଡ଼ିଆରେ ପୁର ଦେଇକି କରିଦେଲି କାକରା ପିଠା। ଏମିତି ଭାବରେ ଆମେ ଖାଇଦେଲୁ, ସବୁତିକ ଏନ୍ଜୟ ହେଇଗଲା। ଦେଖନ୍ତୁ, ପକୋଡ଼ି କେତେ ଭଲ ବି ହେଇଛି, ପୁରା ଫୁଲା ଫୁଲା ପକୋଡ଼ି ହେଇଯାଇଥିଲା। ଏଇଠି ଖାଉଥିଲେ, ପଚାରୁଥିଲେ କେମିତି ନା, ବହୁତ ବଢ଼ିଆ ହେଇଛି। ମୁଁ ଏବେ ଆସିଗଲି କରିବା ପାଇଁ କାକରା ପିଠା। ମୁଁ ଆଜି ପୁଣି ତାକୁ ଗୁଡ଼ରେ କରିଛି, ପାଗ ଦେଇନା। କାହିଁକି ନା ଡାଇବେଟିସ୍ ଅଛି, ମା ଖାଇବେନି କି ସିଏ ଖାଇବେନି। ତେଣୁକରି ଯେହେତୁ ଚିନି ପକାଇଛି କାକରା ପିଠାରେ, ଆପଣ ମାନେ ପୁର ପାଇଁ ମୁଁ କରିଦେଲି, ଗୁଡ଼ର ପୁର କରିଦେଇଥିଲି, ଟିକେ ଅଦା ଗୋଲମରିଚ ଦେଇକି କରିଦେଇଥିଲି। ତାପରେ ମୁଁ ଛାଣିଦେଲି ପିଠା ଏଠି। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲା। ଏଇଠି ମୁଁ ଯେଉଁ କାକରା ଗଢ଼ିକି ରଖିଥିଲି, ସୁଜି କାକରା, ତାକୁ ଏବେ ଛାଣିଦେବି। ଛାଣି ଦେଇ ସାରିଲା ପରେ ରାତିରେ ଆମେ ଖାଇବୁ। ଆଜି ଯେହେତୁ ସୋମବାର ଥିଲା, ସ୍ପେଶିଆଲ୍ ଥିଲା ଆମର ଜିରା ରାଇସ୍ ସାଙ୍ଗରେ କାକରା ପିଠା। ଆଉ କେମିତି କ'ଣ ଲାଗିଲା ଆମ ବ୍ଲଗ୍ଟା କହିବେ ନା ନିହାତି ଏବେ କମେଣ୍ଟରେ। କିଛି ଛାଡ଼ିବେ, ନିହାତି ଏବେ କହିଦେବେ। କିଛି ନହେଲେ ଜୟ ଜଗନ୍ନାଥ କିମ୍ବା ଓଁ ଶିବାୟ କହିଦେବେ। ଏଠି ଦେଖନ୍ତୁ, କାକରା ପିଠା ଏବେ ହେଇଗଲା। ଆଜି ପିଠାଟା ଆମର ବହୁତ ବଢ଼ିଆ ହେଇଛି। ଉପରୁ ପୁରା କ୍ରିସ୍ପି କ୍ରିସ୍ପି ହେଇଛି, ଭିତରେ ନରମ ତୁଲତୁଲିଆ ହେଇଛି। ବହୁତ ଭଲ ଲାଗିଲା କାକରା ପିଠା। ତାହେଲେ ଆଜି ପାଇଁ ଭିଡ଼ିଓ ରଖୁଛି।